हेलो हाय नमस्कार गुड मॉर्निंग टू ऑल ऑफ यू। ଥରେ ଆଜି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି କାଲି ମୁଁ ବାହାରି ଯାଇଥିଲି ଇଭିନିଂ ୱାର୍କରେ, କିନ୍ତୁ କାଲି ମୁଁ ଟିକେ ଆଗରୁ ବାହାରି ଯାଇଥିଲି। ପାଖାପାଖି ସେଇ 7ଟା ହେବ। ସୂର୍ଯ୍ୟାସ୍ତ ହେଇନଥିଲେ, ଏମିତି କିଛି ଥିଲା କାଲିର ଭିଉ। ଏଠି ଏବେ ବହୁତ ଖରା ହେଉଛି, ସୋ ମର୍ଣ୍ଣିଂ ୱାର୍କରେ ଡେଲି ଆସି ହୁଏନି, ସେଥିପାଇଁ ଡେଲି ଇଭିନିଂରେ ଆମେ ଇଭିନିଂ ୱାର୍କ କରିବା ପାଇଁ ଆସୁ ରାତି 8ଟା ପରେ। କିନ୍ତୁ କାଲି ଟିକେ ଆଗରୁ ଯିବା ପାଇଁ ଇଚ୍ଛା ହେଇଥିଲା, ତ ମୁଁ ଏକା ଚାଲି ଯାଇଥିଲି ଇଭିନିଂ ୱାର୍କରେ। ପ୍ରାୟ 2-3 ମନ୍ଥ ହେବ ଇଭିନିଂ ୱାର୍କଟା ବି ବନ୍ଦ ଥିଲା, କିନ୍ତୁ ଏବେ ପୁଣି କଣ୍ଟିନ୍ୟୁ କରିଛୁ। ବୁଲାବୁଲି ସହିତ ଇଭିନିଂ ୱାର୍କଟା ବି ହେଇଯାଉଛି, ତ ମାଇଣ୍ଡ ବି ଟୋଟାଲି ଫ୍ରେଶ୍ ଲାଗୁଛି। ଯାଉ ଯାଉ ଇଭିନିଂ ଟାଇମ୍ର ଭିଉ ଦେଖିବା ପାଇଁ ବି ଇଚ୍ଛା ହେଉଥିଲା, ତ ଗୋଟିଏ ଜାଗାରେ ଯାଇ ମୁଁ ବସି ଯାଇଥିଲି। ବୋଟ୍ ସବୁ ଯିବା ଆସିବା ସବୁକୁ ଦେଖି ଏନ୍ଜୟ ବି କଲି, ଆଉ ଏମିତି କିଛି ଭିଡ଼ିଓ ଛୋଟ ମୋଟ ବନେଇ ଦେଇଥିଲି। ତାପରେ ମୁଁ ମୋର ଡେଷ୍ଟିନେସନ୍ ପଏଣ୍ଟକୁ ଚାଲିଲି। ଫାଇନାଲି ମୁଁ ପହଞ୍ଚି ଯାଇଥିଲି ମୋର ଡେଷ୍ଟିନେସନ୍ ପଏଣ୍ଟରେ। ଆଉ ଏମିତି କିଛି ଥିଲା ସେଠାକା ଭିଉ, ଦେଖିପାରୁଥିବେ ଆପଣମାନେ ବି। ଏଠି ଆସି ଟିକେ ବୁଲାବୁଲି କରି ଟିକେ ଟାଇମ୍ ବସିଗଲେ ମାଇଣ୍ଡ ବି ଟୋଟାଲି ଫ୍ରି ଲାଗେ। ସମୟ ହେଇଯାଇଥିଲା ପ୍ରାୟ 8ଟା। ମୋର ଟିକେ ଏକ୍ସରସାଇଜ୍ ଷ୍ଟାର୍ଟ କରିଦେଇଥିଲି। ଲାଇଫରେ ଖାଦ୍ୟ, ବସ୍ତ୍ର, ବାସଗୃହ, ମେଡ଼ିସିନ୍ ତା ସହିତ ଏକ୍ସରସାଇଜ୍ ନିହାତି ଜରୁରୀ। ବିକଜ୍ ସବୁ ଡିଜିଜ୍ର ମେଡ଼ିସିନ୍ ନଥାଏ, କିଛି ଡିଜିଜ୍ ଥାଏ ଯେଉଁଟାକି ଏକ୍ସରସାଇଜ୍ ଦ୍ୱାରା ବହୁତ କଣ୍ଟ୍ରୋଲ୍ ହୋଇଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ରାତିରେ ଭଲ ନିଦ ବି ହେଇଯାଏ। ଏକ୍ସରସାଇଜ୍ ପାଇଁ ମୋଟା ଲୋକ ପତଳା ଲୋକର ଏମିତି କିଛି ଭେଦଭାବ ନଥାଏ। ମୋ ମତରେ ସମସ୍ତଙ୍କ ପାଇଁ ନିହାତି ଜରୁରୀ ଏକ୍ସରସାଇଜ୍। ସ୍ପେସିଆଲି ଏଇ ପ୍ଲେସ୍ଟା ମୋତେ ବହୁତ ଭଲ ଲାଗେ, ଅଲ୍ ଟାଇମ୍ ଫେଭରେଟ୍। ଏଭ୍ରିଡେ ଲୋକମାନେ ଏଇ ପ୍ଲେସ୍ଟାକୁ ଡେଲି ମର୍ଣ୍ଣିଂ ୱାର୍କ ଇଭିନିଂ ୱାର୍କରେ ଆସନ୍ତି, ତ ଆମେ ବି ଡେଲି ଆସୁ। ଲାଇଫରେ ନା ଏମିତି ସବୁ ଆକ୍ଟିଭିଟିଜ୍ ଗୁଡ଼ିକ କରି ନିଜକୁ ବିଜି ରଖିବା କଥା, ଯଦ୍ୱାରା କି ଏଲୋନ୍ କେବେ ବି ଫିଲ୍ ହେବନି, ଆଉ ସବୁ ଏନଭାରମେଣ୍ଟରେ ନିଜେ ଫିଟ୍ ବି ହେଇପାରିବା। ସମୟ ହେଲାଣି ପ୍ରାୟ 9ଟା। ଟାୟାର୍ଡ଼ ଫିଲ୍ କରୁଥିଲି, ଏଠି ଏମିତି କିଛି ଟାଇମ୍ ବସି ଯାଇଥିଲି। ଏଇଠି ଆସି ଟିକେ ସମୟ ବସିଗଲେ ସମୟ କେତେବେଳେ ଚାଲିଯାଏ ଜମା ଜାଣି ହୁଏନି। କାଲିର ଇଭିନିଂ ମୋର ଏମିତି କିଛି ବିତିଥିଲା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ। ତା ସହିତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଯଦ୍ୱାରା କି ମୋତେ ଭଲ ଲାଗିବ ଆଉ ନ୍ୟୁ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେବ। ପୁଣି ଥରେ ମୁଁ ଆଉ ଗୋଟେ ଭିଡ଼ିଓ ଅତି ଜଲ୍ଦି ଆଣିବି। ଆଜି ପାଇଁ ଏତିକି, ରହିଲି।